ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ମୁସ୍ତାଫିଜ୍ ଅହମ୍ମଦଙ୍କ ପରଲୋକ। 75 ବର୍ଷ ବୟସରେ କଟକ ତୁଳସୀପୁରସ୍ଥିତ ଏକ ଘରୋଇ ନର୍ସିଂହୋମ୍ରେ ତାଙ୍କର ଦେହାନ୍ତ ହୋଇଛି। ଦୀର୍ଘଦିନ ଧରି ଅସୁସ୍ଥ ଥିଲେ ମୁସ୍ତାଫିଜ୍, ବ୍ରେନ୍ ଷ୍ଟ୍ରୋକ୍ରେ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ସୂଚନା ଦେଇଛନ୍ତି। 1941 ଡିସେମ୍ବର 12 ମୁସ୍ତାଫିଜ୍ ଅହମ୍ମଦଙ୍କ ଜନ୍ମ। 1972-74 ପର୍ଯ୍ୟନ୍ତ କଟକ ମ୍ୟୁନିସିପାଲିଟି କାଉନ୍ସିଲର, 1979-80 ମ୍ୟୁନିସିପାଲିଟି ଭାଇସ୍ ଚେୟାରମ୍ୟାନ୍ ଭାବେ କାର୍ଯ୍ୟ କରିଥିଲେ। 1985-90 ପର୍ଯ୍ୟନ୍ତ ରାଜ୍ୟ ଜନତା ଦଳର ସାଧାରଣ ସମ୍ପାଦକ ଭାବେ ଦାୟିତ୍ୱ ତୁଲାଇଥିଲେ। 9ମ ଓ 10ମ ବିଧାନସଭାକୁ ସେ କଟକରୁ ନିର୍ବାଚିତ ହୋଇଥିଲେ। ବିଜୁ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ସେ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସେହିପରି କଟକର ବିଭିନ୍ନ ପୂଜା କମିଟିରେ ସମ୍ପାଦକ ପଦବୀରେ ମଧ୍ୟ ସେ ଥିଲେ। ଏହାସହ ୱାକଫ ବୋର୍ଡର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିଥିଲେ। ନର୍ସିଂହୋମ୍ ଯାଇ ବହୁ ନେତା ତାଙ୍କର ଶେଷ ଦର୍ଶନ କରିଛନ୍ତି। ଆଜି ସନ୍ଧ୍ୟାରେ କଦମରସୁଲରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରାଯିବ ବୋଲି ପରିବାର ସୂତ୍ରରୁ ପ୍ରକାଶ ପାଇଛି। ଛଅଟାରେ ତାଙ୍କ ଜନାଜା ତାଙ୍କ ବାସଭବନ ନିମସାହିରୁ ଯିବ କଦମରସୁଲ। କଦମରସୁଲରେ ତାଙ୍କର ସଂସ୍କାର ହେବ। ମୁସ୍ତାଫିଜ୍ ଭାଇ ବ୍ୟକ୍ତିଗତ ଭାବରେ ବୁଝିପାରିଥିଲେ ଏବଂ ମୁସ୍ତାଫିଜ୍ ଅହମ୍ମଦରୁ ସେ ନିଜେ ତାଙ୍କ ନାଁ ମୁସ୍ତାଫିଜ୍ ଭାଇ ରଖିଥିଲେ ଏବଂ ଭାଇଚାରାକୁ ଆଗକୁ ବଢ଼ାଇଥିଲେ। ସବୁ ସମ୍ପ୍ରଦାୟ ଭିତରେ ସଦ୍ଭାବନା ରଖି ଅତି ସାଧାରଣ ଜୀବନ ନିର୍ବାହିତ କରୁଥିଲେ। କଟକ ସହର ଗୋଟେ ଦୁଃଖ ଛାଇ ଯାଇଛି। ଯେଉଁ ଲୋକ ଦୀର୍ଘଦିନ ଧରିକି କଟକର ଗଳି କନ୍ଦିରେ ବୁଲି ବୁଲିକା ଲୋକଙ୍କ ସହିତ ଗୋଟେ ଅତି ସୁସମ୍ପର୍କ ଥିଲା ମୁସ୍ତାଫିଜ୍ ଭାଇ ବୋଲି ତାଙ୍କୁ ସମସ୍ତେ ଡାକନ୍ତି। ମୁସ୍ତାଫିଜ୍ ଭାଇ ପିଲାଠୁ ନେଇ ବଡ଼ ପର୍ଯ୍ୟନ୍ତ ତାଙ୍କୁ ମାନନ୍ତି। ତେଣୁ ଆଜି ଆମେ ସମସ୍ତେ ଅତି ଦୁଃଖିତ ଏବଂ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ସମସ୍ତେ ଆଜି ତାଙ୍କ ପରିବାରକୁ ମଧ୍ୟ ଆମର ଦୁଃଖ ଜଣାଉଛୁ ଏବଂ ତାଙ୍କ ଆତ୍ମାର ସଦ୍ଗତି ଲାଗି ଆମେ ସମସ୍ତେ ପ୍ରାର୍ଥନା କରୁଛୁ।